ଶୁଭ ସକାଳ ପିଲାମାନେ, ନାରାୟଣ ଲାଇଫ କ୍ଲାସେସ ଅମେଜିଂ ଆସାଇନମେଣ୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେ ଆମେ ଆଜିର ଟପିକ କ'ଣ ଅଛି? ଗ ଏବଂ ଘ। ଆମେ ଯେଉଁ ବର୍ଣ୍ଣମାଳାରେ ପଢ଼ିଥିଲେ ଦୁଇଟି ବର୍ଣ୍ଣ ଗ ଏବଂ ଘ, ତା ଉପରେ ଆଜି ଆସାଇନମେଣ୍ଟ ଅଛି। ଆସ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ଟିକୁ ଆମେ ଚର୍ଚ୍ଚା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଛି? ଦେଖି ଲେଖ, ରାଇଟ୍ ଓଭର ଦ ଲେଟର। ତ ଆମେ କଣ କରାଯାଇଛି ନା, ଦୁଇଟି ବର୍ଣ୍ଣ ଦିଆଯାଇଛି ଗ ଏବଂ ଘ, ଏବଂ ତିନି ଗାର ଦିଆଯାଇଛି। ତାକୁ ଆମେ ସୁନ୍ଦର ଭାବରେ ତାକୁ ଦେଖିକି ତାକୁ ପୁନର୍ବାର ଲେଖିବା। କୋଉଥିରେ? ତିନି ଗାର ମଧ୍ୟରେ। ଆସ କରିବା, ତିନି ଗାର ମଧ୍ୟରେ ଲେଖିବ ଗ ଗ ଗ। ହେଲା ପିଲାମାନେ, ଦେଖିପାରିଲ ଗ କୁ କେମିତି ଆମେ ତିନି ଗାର ମଧ୍ୟରେ ସୁନ୍ଦର ଭାବେ ଲେଖିଲେ? ଏବେ ଆମେ କଣ କରିବା ନା, ଘ ଲେଖିବା। ଘ ଘ ଘ ହେଲା, ଦେଖିପାରିଲ ତିନି ଗାର ମଧ୍ୟରେ ଆମେ କେମିତି ସୁନ୍ଦର ଭାବରେ ଦୁଇଟି ବର୍ଣ୍ଣ ଲେଖିଲେ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ପ୍ରତି ଆସିବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନଟି ଦେଖିବେ କଣ ଅଛି ନା, ଦ୍ୱିତୀୟ ପ୍ରଶ୍ନଟି ଅଛି ଗ ଓ ଘ ଅକ୍ଷରକୁ ଗୋଲ ବୁଲାଅ। ସର୍କଲ ଦ ଲେଟର ଗ ଘ ଇନ୍ ଇଚ୍ ୱାର୍ଡ। ତ କିଛି ତୁମକୁ ଶବ୍ଦ ପିଲାମାନେ ଦିଆଯାଇଛି, ଦୁଇ ଅକ୍ଷର, ତିନି ଅକ୍ଷର ଏବଂ ଚାରି ଅକ୍ଷର ଶବ୍ଦ। ତା ଭିତରେ ଆମେ ବର୍ଣ୍ଣ ଗ ଏବଂ ଘ କୁ ଖୋଜିବା ଏବଂ ତାକୁ କଣ କରିବା ନା, ସର୍କଲ କରିବା। ହେଲା ପିଲାମାନେ, ତ ଏବେ ଆସ ଦେଖ ପ୍ରଥମ ପ୍ରଶ୍ନଟି କଣ ଅଛି। ଅଛି ଆମର ଗ, ହେଲା। ତ ଗ କୋଉଠି ଅଛି? ଆଗ। ଆଗର ଗ କୋଉଠି ଅଛି? ପଛରେ ଅଛି, ହେଲା। ତାପରେ ଅଛି ଆମର କଣ? ତାପରେ ଘ ବର୍ଣ୍ଣଟି ଅଛି, ଘଟ। ଘଟରେ ଘ ବର୍ଣ୍ଣ କୋଉଠି ଅଛି ନା, ପ୍ରଥମରେ ଅଛି, ହେଲା। ତାପରେ ଆମର ଅଛି କଣ ନା, ବଗ। ବଗରେ ଗ କୋଉଠି ଅଛି? ଗ ଦ୍ୱିତୀୟରେ ଅଛି। ତାପରେ ହେଲା ଆମର ଘର। ଘର କୋଉଠି ଅଛି? ଘ କୋଉଠି ଅଛି? ଘ ବର୍ଣ୍ଣ ପ୍ରଥମରେ ଅଛି। ତାପରେ ହେଲା ଆମର ଗବ। ଗବରେ ଗ କୋଉଠି ଅଛି ନା, ଗ ପ୍ରଥମରେ ଅଛି। ତାପରେ ହେଲା ଘଉଡ଼। ଏଠି ଘ ବର୍ଣ୍ଣ କୋଉଠି ଅଛି? ପ୍ରଥମରେ ଅଛି, ହେଲା। ତାପରେ ହେଲା କଣ, ଗଛ। ଗଛରେ ଗ କୋଉଠି ଅଛି? ଗ ପ୍ରଥମରେ ଅଛି। ତାପରେ ହେଲା ସଘନ। ସଘନରେ ଏବେ ପିଲାମାନେ ଘ କୋଉଠି ଅଛି ନା, ମଝିରେ ଅଛି, ତାକୁ ଆମେ ଗୋଲ ବୁଲେଇଲେ, ହେଲା। ତାପରେ ଏବେ କଣ ଅଛି ନା, ଚାରି ଅକ୍ଷର ଶବ୍ଦ ଗରଜନ। ତ ଗରଜନରେ ଗ କୋଉଠି ଅଛି? ପ୍ରଥମରେ ଅଛି, ହେଲା। ତାପରେ ଘଟ ଚକ। ତ ଘ କୋଉଠି ଅଛି? ଘ ପ୍ରଥମରେ ଅଛି, ତ ତାକୁ ଆମେ ଗୋଲ ବୁଲେଇଲେ। ତାପରେ ଅଛି ପିଲାମାନେ ଦେଖ, ଚାରି ଅକ୍ଷର ଶବ୍ଦ ଗମ ଗମ। ତ ଗମ ଗମରେ ଗ ବର୍ଣ୍ଣଟି ଦୁଇ ଥର ଅଛି, ହେଲା। ତ ଦୁଇ ଥର ଆମେ ତାକୁ ଗୋଲ ବୁଲେଇବା, ହେଲା। ତାପରେ ଅଛି ଆମର ଘନ ଘନ। ତ ଏଠି ବି ଆମର ଘ ବର୍ଣ୍ଣଟି କଣ ଅଛି ପିଲାମାନେ, ଦୁଇ ଥର ଅଛି, ତ ତାକୁ ଆମେ କଣ କଲେ ନା, ଏଇଭଳି ଭାବେ ଗୋଲ ବୁଲେଇଲେ। ତ ଏଇଭଳି ଭାବେ ତୁମେ ତୁମର ଆସାଇନମେଣ୍ଟକୁ ସୁନ୍ଦର ଭାବରେ କପିରେ କରିବ। ଧନ୍ୟବାଦ।